ସମସ୍ତଙ୍କ ପାଇଁ କହିଲି କେତେ ଯେ କଥା, ଜେଜେମା ପାଇଁ ଲୁଚିଛି ହୃଦୟର ଗାଥା। ମୋ ଜୀବନର ଅଭୁଲା ସ୍ମୃତି ହୋଇ ରହିଗଲା, ହୃଦୟର କୋଣରେ ଘର କରି ରହିଗଲା। ସେ ମୋ ପାଇଁ ଉପହାରଟିଏ ହୋଇଥିଲା, ହଁ ସେ ମୋ ପାଇଁ ଉପହାରଟିଏ ହୋଇଥିଲା। ଉପହାର ଆଜି ଅତୁଳନୀୟ ହୋଇଗଲା, ସେ ଉପହାର ଆଜି ଅତୁଳନୀୟ ହୋଇଗଲା। ବୟସର ଫରକ ଥାଇ ସାଙ୍ଗ ହୋଇଥିଲା, ସବୁ ଜିନିଷ ବାଣ୍ଟିବା ଶିଖେଇ ଦେଇଗଲା। ସ୍କୁଲରୁ ଫେରିବା ବାଟକୁ ଚାହିଁ ରହିଥାଏ, ମୋର ସବୁ ଜିନିଷକୁ ସାଇତି ରଖିଥାଏ। ମୁଣ୍ଡର କେଶ ପାଇଁ ପାର୍ଲର ଲୋଡ଼ା କାହିଁ, ହଁ ମୁଣ୍ଡର କେଶ ପାଇଁ ପାର୍ଲର ଲୋଡ଼ା କାହିଁ। କୁହେ ମୁଁ ଆଧୁନିକତାର ରଙ୍ଗ ଜାଣିନାହିଁ, ହଁ ସେ କୁହେ ମୁଁ ଆଧୁନିକତାର ରଙ୍ଗ ଜାଣିନାହିଁ। ସଦା ମୋତେ ପୌରାଣିକ କଥା କହୁଥାଏ, ଘରର ସୁରକ୍ଷା କବଚ ହୋଇ ରହିଥାଏ। ମୋ ସ୍କୁଲ ଯିବାର କାନ୍ଦ ଦେଖି ସହିପାରେନି, ମୋତେ କିଏ ଗାଳି କଲେ ସେ ରହିପାରେନି। ଘରର କୌଣସି କାମ ତା ବିନା ହୁଏ ନାହିଁ, ତଥାପି ସେ କୁହେ ମୁଁ ପାଠ ପଢ଼ି ନାହିଁ। ହଁ ଘରର କୌଣସି କାମ ତା ବିନା ହୁଏ ନାହିଁ, ତଥାପି ସେ କୁହେ ମୁଁ ପାଠ ପଢ଼ି ନାହିଁ। ଭଲ ପାଇବା ତୁଳନା ହୁଏ ବାପାଙ୍କ ପାଖରେ, ଭଲ ପାଇବା ତୁଳନା ହୁଏ ବାପାଙ୍କ ପାଖରେ। ବାପା କୁହନ୍ତି ମୁଁ ଶୋଇବି ମୋ ମା କୋଳରେ, ବାପା କୁହନ୍ତି ମୁଁ ଶୋଇବି ମୋ ମା କୋଳରେ। ସେତେବେଳେ ନିଆଁ ଲାଗିଯାଏ ମୋ ଦେହରେ, ସେତେବେଳେ ନିଆଁ ଲାଗିଯାଏ ମୋ ଦେହରେ। କଥା ମନେ ପଡ଼ିଗଲେ ଲୁହ ଆସେ ଆଖିରେ, ହଁ ଆଜି ବି ସେ କଥା ମନେ ପଡ଼ିଗଲେ ଲୁହ ଆସିଯାଏ ଏ ଆଖିରେ। ବୃଦ୍ଧା ଅବସ୍ଥାରେ ଅଭିମାନ ଆସିଗଲା ତା ମନରେ, ସବୁ ମନର କଥା କହୁଥିଲୁ ମୋ ଆଗରେ। ମୁଁ ଥିଲି ତୋ ପାଇଁ ଏକ ଗୋପନୀୟ ଘର, ଯେଉଁ ଘରେ ତୁ ଖୋଲିଥିଲୁ ତୋ ସେ ପର। ଆଧୁନିକ ସମାଜରେ ଘୃଣା ସାଜିଛି ବୃଦ୍ଧା ଅବସ୍ଥା, ହେଲେ ମୋ ଜେଜେମା ମୋ ପାଇଁ ନଥିଲା ଶସ୍ତା। ହଁ ଆଧୁନିକ ସମାଜରେ ଘୃଣା ସାଜିଛି ବୃଦ୍ଧା ଅବସ୍ଥା, ହେଲେ ମୋ ପାଇଁ ମୋ ମା ନଥିଲା ଶସ୍ତା। ପାଖରେ ନାହିଁ ହେଲେ ଜୀବନର ଅଙ୍ଗ ହୋଇ ରହିଛି, ବିଶ୍ରାମ ସମୟରେ ପୁଣି ତା ସ୍ମୃତି ସତେଜ ହେଉଛି। ସତରେ ଜେଜେମାର କେତେ ଯେ ଅତୁଳନୀୟ ସ୍ମୃତି, ସାରା ଜୀବନ ମୋ କଲମ ମୁନରେ ରଖିବି ସାଇତି। ସମାଜ ଅବୁଝା ହୋଇଛି, ଆଜି ବୃଦ୍ଧାଶ୍ରମ ଖୋଲିଛି। ବୟସ ଅଲୋଡ଼ା ହେଇଛି, ଆଜି ମୂଲ୍ୟହୀନ ସାଜିଛି। ସତରେ ବୃଦ୍ଧା ବୟସ ମୂଲ୍ୟହୀନ ନୁହେଁ କାହା ପାଇଁ, ହଁ ବୃଦ୍ଧା ବୟସ ମୂଲ୍ୟହୀନ ନୁହେଁ କାହା ପାଇଁ। ଜୀବନକୁ ଅନୁଭବ କରିଥିବା ଏକ ଗନ୍ଥାଘର ଆମ ପାଇଁ, ହଁ ସେ ଜୀବନକୁ ଅନୁଭବ କରିଥିବା ଏକ ଗନ୍ଥାଘର ଆମ ପାଇଁ।